ଟାଗିକିରେ ତୁମର ତ ଚିହ୍ନି ହଉନି। ଆରେ ମତେ କଣ ଚିହ୍ନି ପାରୁନି? ଚୁପ୍ ମୋଟୁ ଭାଇନା, ମୋଟୁ ଭାଇନା, ମୋଟୁ ଭାଇନା। ଚୁପ୍। ଆରେ ମୁଁ ଏଠି ମୋଟୁ ଭାଇନା ଥାଏ, ତୁ କାହା କରୁଛୁ? ମୋଟୁ ଭାଇନା, ତୁ ମୋଟୁ ଭାଇନା? ଆରେ ହଁ ତ ରେ, ଇଏ ମୋଟୁ ଭାଇନା। ଆରେ ଇଏ କି ରୂପରେ ତୋର? ଲକଡାଉନ ଯୋଉ ଟିକେ ଦାଢି ଚୁଟି ବଢି ଯାଇଛି ଆଉ। ଆରେ ମୋ ଭାଇ ଭଳି ଦେଖାଯାଉଛୁ, ଏଇଟା ତାହେଲେ ତମ ଅରିଜିନାଲ ରୂପ। ଆରେ ଏଇ ଯୋଉ କୁଣ୍ଡେଇ ହଉଛି ତମେ କେମିତି ସମ୍ଭାଳୁଛ କିରେ? ଖାଲି କୁଣ୍ଡେଇବାରେ ପ୍ରୋବ୍ଲେମ ନା କୁଣ୍ଡେଇବାରେ ବି? ନା ରେ, ଖାଲି କୁଣ୍ଡେଇବାରେ ପ୍ରୋବ୍ଲେମ। ଆଚ୍ଛା ଶୁଣ, ଆରେ ଭାଉଜ ସେଦିନ କଣ ମାର୍କେଟ ଯାଇଥିଲେ କି? ଘର ଭିତରେ ଦେଖିଲି ମାସ୍କ ଲଗେଇ ବୁଲୁଥିଲେ। ମାସ୍କ ଲଗେଇ ବୁଲୁଥିଲେ ନିଜର ସେଫ୍ଟି ପାଇଁ ଆଉ। ଲୁଚୁଛୁ ମତେ, ସତ କହିଲୁ? ନାଇଁ ନାଇଁ ମ, ସେଦିନ ସକାଳୁ ମୁଁ ଦେଖିଲି କିଏ ଗୋଟେ ନୀଳ ଡ୍ରେସଟା ପିନ୍ଧିକିନା ଦାନ୍ତ ଘଷୁଛି ଆଉ। ଆଚ୍ଛା, କିଏ ସେ? ମୁଁ ଡାକିଲି ନିନି ନିନି, କୁଆଡେ ଗଲା? ଆଚ୍ଛା, ତାପରେ? ଦେଖିଲା ବେଳକୁ ମୁହଁରେ ମାସ୍କଟା ଲଗେଇ ଦେଇ କହୁଛି, ମୁଁ ପରା ନିନି, ଦେଖିପାରୁନା କଣ? ଓହୋ, ସତ କଥା ହେଲା ବିୟୁଟି ପାର୍ଲର ବନ୍ଦ ଅଛି ଆଉ ତାର ଅରିଜିନାଲ ରୂପ ବାହାରକୁ ପଳେଇ ଆସିଛି। ଯେମିତି ତୁ ତାକୁ ଚିହ୍ନି ପାରିଲୁନି ଆଉ ମୁଁ ତତେ ଦେଖି ଚିହ୍ନି ପାରିଲିନି। ଆଚ୍ଛା ଛୋଟୁ, ତୁ ଟିକେ ମୋର ଟିକେ ରାମ୍ପି ଦବୁ କିରେ? ହଁ, ଆମେ ରମ୍ପା ରମ୍ପିରେ ପୁରା ଏକ୍ସପର୍ଟ। କହ, କୋଉଠି ରାମ୍ପି ଦେବି? ନାଇଁ ମ, ଟିକେ ଦାଢି ରାମ୍ପିବା କଥା କହୁଥିଲି। ଆଚ୍ଛା, ଉପାଡ଼ି ଦେବି? ନାଇଁ ରେ। ଆରେ ତୁମେ ସବୁ ହିରୋ ହୋଇ ବୁଲୁଛ ଆଉ ମୋର ଟିକେ ରାମ୍ପି ଦେବୁ କିରେ? ରମ୍ପା ରମ୍ପିରେ ସିନା ତମେ ଏକ୍ସପର୍ଟ, ଆମେ କୁଆଡୁ ଏକ୍ସପର୍ଟ କିରେ? ନା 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 ନା, ମୁଁ ଦାଢି କାଟିବା କଥା କହୁଛି। ଓହୋ, ତୋ ଦାଢି କାଟିବୁ? ହଉ, ତୋ ଦାଢି ମୁଁ କାଟିଦେବି। କାଟିବି? ହଉ ଚାଲ। କି ସଲସଲ ଲାଗୁଛି କିରେ? ବୋଲି ଫୁଲ ଦାଉ ଦାଉ ମୋର ନିଶ ଦାଢି ଉଠି ଯାଉ। ହଁ, ବାସ୍ ବାସ୍। ଗୋଟେ କଥା ମନେ ରଖ, ବାହାରକୁ ଜମା ବାହାରନି ଆଉ ଘରେ ରହ। ଦାଢି ବଢୁ ଚୁଟି ବଢୁ ମୁଁ ପଛ ଉପାଡ଼ି ଦେବି, କିନ୍ତୁ ଦୋକାନକୁ ଯିବୁନି। ଆଚ୍ଛା, ସେଲୁନକୁ ଯାଇ ଦାଢି କାଟିବି ନାହିଁ। ହଁ, ଘରେ ରହ, ସୁସ୍ଥ ରୁହ ଏବଂ କରୋନାରୁ ମୁକ୍ତି ପାଅ। ନିଜେ କାଟନ୍ତୁ, ଉପାଡ଼ନ୍ତୁ, ହିରୋ ଭଳିଆ ରୁହନ୍ତୁ।